5 ମିନିଟ୍ରେ ବନାନ୍ତୁ ଏକ ସୁନ୍ଦର ବ୍ରେକଫାଷ୍ଟ, ଯାହା ଖାଇଲେ ପିଲାମାନେ ମୋମୋ ଖାଇବାକୁ ଆଉ ଇଚ୍ଛା କରିବେ ନାହିଁ। ଭେଜିଟେବୁଲ୍ ସବୁ ନିଅନ୍ତୁ, ବିନ୍ସ, ଗାଜର, ଫୁଲକୋବି। ତାକୁ ସବୁ ଏକଦମ ଛୋଟ ଛୋଟ ପିସ୍ କରି କାଟି ନିଅନ୍ତୁ। ଫୁଲକୋବି ଟିକେ ହଳଦୀ ପାଣିରେ ଧୋଇ ତାକୁ ରଖିବେ। ଏଥିରେ ମୁଁ ଆଳୁ ଟୋଟାଲି ମିଶାଇ ନାହିଁ। ତା'ର କାରଣ ହେଉଛି, ବର୍ତ୍ତମାନ ଘରେ ଘରେ ସୁଗାର ରୋଗୀ। ତେଣୁ ଆପଣ ଆଳୁକୁ ଆଭଏଡ଼ କରିପାରନ୍ତି କିମ୍ବା ଆଳୁକୁ ଚୁନ ଚୁନିକି କାଟିକି ପକାଇ ପାରନ୍ତି। ପିଆଜଟି ସେମିତି, ପିଆଜ ଆପଣ ନେଇପାରନ୍ତି, ନହେଲେ ନ ନେଲେ ବି ଚଳିବ। କଞ୍ଚା ଲଙ୍କାଟି ନିଶ୍ଚିତ ନେବେ। କଞ୍ଚା ଲଙ୍କା ଟିକେ ସ୍ୱାଦିଷ୍ଟ କରିଥାଏ। ଆଉ ଆମେ ତ ଓଡ଼ିଆ ଲୋକ, କଞ୍ଚା ଲଙ୍କା ନହେଲେ ଆମକୁ କିଛି ବି ବାଗ ଲାଗେନି। ଏସବୁକୁ ସୁନ୍ଦର ଭାବରେ ଧୋଇ ଥୋଇ ଦିଅନ୍ତୁ। ତାପରେ ତାପରେ ଗୋଟେ ବଡ଼ ବାଟି ନିଅନ୍ତୁ। ତାପରେ ଗୋଟେ ଛୋଟ ବାଉଲ୍ ନିଅନ୍ତୁ, ଆମର ଅନ୍ୟ ସବୁ ଜିନିଷ ଗୁଡ଼ିକୁ ସମାନ ମାପ ନେବା ପାଇଁ। ଘରେ ଥିବା ସୁଜି, ମଇଦା, ଅଟା ବ୍ୟବହାର କରି ଆମେ ଏଇ ଆଇଟମ୍ଟା ବନେଇବା। ତେଣୁ ଆପଣ ସେ ଛୋଟ ଗିନାରେ ଗୋଟେ ଗିନା ସୁଜି ନିଅନ୍ତୁ। ତାର ସେଇ ସମାନ ପରିମାଣରେ ଯେତିକି ସୁଜି ଆଉ ସେତିକି ମଧ୍ୟ ମଇଦା ତା ଦେହରେ ମିଶାନ୍ତୁ। ଆଉ ମଇଦା ପରେ ଅଟା ନିଅନ୍ତୁ। ଅଟା ବି ଠିକ୍ ସେତିକି ପରିମାଣରେ, ଯେତିକି ସୁଜି ସେତିକି ମଇଦା ଏବଂ ସେତିକି ଅଟା। ତାପରେ ଆମେ ତାକୁ ଟିକେ ସ୍ୱାଦ କରିଦେବା ପାଇଁ ଆଉ ଘରେ ଥିବା କିଛି ଆମର ମେଥି ପତ୍ରର ଯେଉଁ ଶୁଖିଲା ଗୁଣ୍ଡଟା ମିଳୁଛି, ଶୁଖିଲା ମେଥି ପତ୍ର ଟିକେ ପକାଇବା। ତାପରେ ଜୁଆଣି ଦେବା। ଜୁଆଣିଟା ଆମ ଖାଇବାରେ ବ୍ୟବହାର କରିବା ନିହାତି ଦରକାର, କାରଣ ଜୁଆଣି ଖାଦ୍ୟ ହଜମ କରିଥାଏ, ଗ୍ୟାସ୍ କାଟିଥାଏ। ତାପରେ ଟିକେ ଖାଇବା ସୋଢ଼ା ଦେବା, ଯେପରି ଟିକେ ଭଲ ଭାବରେ ଫୁଲିବ। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ତାପରେ ଏହାକୁ ଟିକେ ଖାସ୍ତା ପାଗ କରିବା ପାଇଁ ଆମେ କିଛି ରିଫାଇନ୍ ତେଲ ଆଡ଼୍ କରିବା। ମୁଁ ତ ଫ୍ରିଡ଼ମ୍ ତେଲ ନେଇଛି, ଆପଣ ଯାହା ଘରେ ବ୍ୟବହାର କରୁଥିବେ ତାହା ନେବେ, କିନ୍ତୁ ସେଇଟା ରିଫାଇନ୍ ହେଇଥିବ। ତାକୁ ଆମର ଏଇ ମିଶ୍ରଣରେ କିଛି ପରିମାଣରେ ଅଜାଡ଼ିବା। ଅଜାଡ଼ି ସାରିଲା ପରେ ତାକୁ ସବୁ ଭଲ ଭାବରେ ମାଖି ନେବା। ମାଖି ନେଇ ସାରିଲା ପରେ ଦେଖନ୍ତୁ, ଭଲ ଭାବରେ ମାଖି ହେଇଗଲାଣି। ତାପରେ ଆମେ ତା ଦେହରେ ପାଣି ମିଶାଇବା। ପାଣି ଦେଇକି ଆମେ ଯେପରି ରୁଟି କରିବା ପାଇଁ ଅଟାକୁ ଚକଟି ଥାଉ, ସେଇଭଳି ମାଖି ନେବା। ମାଖି ଗୋଟେ ଡୋ ବନେଇଦେବା। ତାକୁ ବନେଇକି ତାକୁ ଘୋଡ଼େଇ ଦେଇକି ଆମେ ରଖିଦେବା କିଛି ସମୟ, ସେ ନରମ ହେଉଥାଉ, କିନ୍ତୁ ବେଶୀ ନରମ ହେବା ଉଚିତ ନୁହଁ। ତାପରେ ଏପଟେ ଆମେ ତେଲ କରେଇରେ ନେଇ ସେ ଟିକେ ଗରମ ହେଲା ପରେ ସେଇ ଧୋଇ ରଖିଥିବା ସବୁ ଭେଜିଟେବୁଲ୍ ଗୁଡ଼ାକୁ ଏକା ସାଙ୍ଗରେ ନେଇକି ତାକୁ ଭାଜିଦେବା। କିଛି ଅଲଗା ନେବା ଦରକାର ନାହିଁ। ଆଉ ମସଲା ଫସଲା ମୁଁ ବେଶୀ କିଛି ବ୍ୟବହାର କରେନି। ବର୍ତ୍ତମାନ ବହୁତ ଦେହ ଖରାପ ହେଉଛି ମସଲା ବେଶୀ ଖାଇଲେ। ଆମର ବି ଏମିତି ସମସ୍ତେ ରୋଗୀ। ତେଣୁ ମୁଁ ତାକୁ କେବଳ ପିଆଜ, କଞ୍ଚା ଲଙ୍କା ଦେଇ ଫ୍ରାଏ କରିନେଲି। ଦେଖନ୍ତୁ କି ସୁନ୍ଦର କଲର୍ ହେଇଯାଇଛି। ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏକଦମ ହେଲ୍ଦି ଖାଇବା, ଦେହ ଖରାପ ହେବ ନାହିଁ। ଆମକୁ ରୋଷେଇ କଲାବେଳେ ସବୁକିଛି ଲକ୍ଷ୍ୟ କରିବାକୁ ପଡ଼େ ନା, ନିଜ ଦେହକୁ ବି ଲକ୍ଷ୍ୟ କରିବାକୁ ପଡ଼େ। ତାପରେ ଆଉ ଗୋଟେ କରେଇ ବସେଇ ସେଥିରେ ଆମେ ତେଲ ଦେବା। ସେପଟେ ତେଲ ଗରମ ହେଉଥିବା ବେଳେ ଆମେ ବେଲଣା ଚକି ନେଇ ଏଇ ଯେଉଁ ଡୋଟି ବନେଇଥିଲେ, ତାକୁ ପୁରୀ ବେଲିଲା ଭଳି ଛୋଟ ଛୋଟ ସାଇଜ୍ରେ ଗୋଲ କରିବା। ତାପରେ ସେଗୁଡ଼ିକୁ ଠିକ୍ ପୁରୀ ଭଳି ତେଲ ଲଗେଇ ଦେଇ ଚକିରେ ପୁରୀ ଭଳି ତାକୁ ବେଲିବା। ଆଉ ଯେଉଁ ଆମେ ଯେଉଁ ଭେଜିଟେବୁଲ୍ର ସବୁ ଫ୍ରାଏ କରିକି ରଖିଥିଲେ, ସେଗୁଡ଼ା ସବୁ ତା ମଝିରେ ଦେଇକି ତାକୁ ଏମିତି ମୋଡ଼ି ନେବା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏମିତି ଆମର ପିଠା ବି ହୁଏ ଆଗରୁ। ସେମିତି ସବୁ ମୋଡ଼ି ନେଇ ତାକୁ ଆମେ ଗରମ ହୋଇଥିବା ତେଲରେ ପକାଇବା। କିଛି ସମୟ ତେଲରେ ପକାଇଲା ପରେ ସବୁ ଲାଲ ଲାଲ ହେଇକି ଫୁଲିଯିବ, ବହୁତ ସୁନ୍ଦର ଭାବରେ ହେଇଯିବ। ଆପଣ ଏବେ ତାକୁ ଟମାଟୋ ସସ୍, ଚିଲି ସସ୍ ଦେଇକି ଘରକୁ ଆସିଥିବା କୁଣିଆଙ୍କୁ ଦେଇପାରନ୍ତି, ପିଲାମାନଙ୍କୁ ଦେଇପାରନ୍ତି ଏବଂ ନିଜେ ମଧ୍ୟ ଖା